ବର୍ତ୍ତମାନ ଆମେ ଗଡ଼ସେଲା ଜଳପ୍ରପାତ ବୁଲିବାକୁ ଯାଇଛୁ। ଆପଣମାନେ ମଧ୍ୟ ଦେଖିବେ ଶୀଘ୍ର। ଆମେ ବର୍ତ୍ତମାନ ତଳକୁ ଯାଇଅଛୁ। ଦେଖନ୍ତୁ ସୁନ୍ଦର ଭ୍ୟୁଜ୍। ଖସା ଖସି ହଉଥିବ ହବ ନା। ଦେଖ ଆକାଶ ଝରୁଛି ଇନ୍ଦ୍ରଧନୁର ଧ୍ୱନି। ଜଳପ୍ରପାତଟି ବହୁତ ତଳେ ଅଛି। ଏଠାରେ ବର୍ଷା ଦିନ ଆସିବାର ବହୁତ ଅସୁବିଧା ହେଉଛି। ଦେଖନ୍ତୁ ଆମେ ଧୀରେ ଧୀରେ ଲାଗୁଛୁ। ଆମେ ବର୍ତ୍ତମାନ ଗଡ଼ସେଲା ୱାଟରଫୁଲ୍ ଦେଖିବାକୁ ଯାଉଛୁ। ଆପଣମାନେ ମଧ୍ୟ ଆସନ୍ତୁ ଦେଖିବେ। ଚାଲ ଚାଲ ଲେଟ୍ସ ଗୋ। ଗଲାବେଳେ ଗାଣ୍ଡି ସହ ନାଇଁ ଏତକି ଆଇଛି କେମିତି ଗୋ। ଆପଣମାନେ ଦେଖୁଛନ୍ତି ଗଡ଼ସେଲାର ଜଳପ୍ରପାତ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏଠାରେ ବହୁତ ଲୋକ ମଧ୍ୟ ଆସୁଛନ୍ତି ଦେଖିବାକୁ। ଆପଣମାନେ ମଧ୍ୟ ଆସନ୍ତୁ। क्या बात है। कितना हसीन पे पैंट फुले पैंट पिन देती ଆପଣମାନେ ମଧ୍ୟ ଆସନ୍ତୁ ଦେଖନ୍ତୁ। ବହୁତ ମାତ୍ରାରେ ଦର୍ଶକ ଏନ୍ଜୟ କରିବାକୁ ଆସୁଛନ୍ତି। ଗଡ଼ିସେଲା ଜଳପ୍ରପାତ ବହୁତ ସୁନ୍ଦର ଦେଖାଯାଉଛି। ଏଠିକି ଜଗା ଭାଇ ପଡ଼ୁନା ବସୁଥିଲେ। ପାଣି ଆଉଛି ନା।
ତାକୁ ଦେଖେ ଭାଇ ଉଲିବା ପାଇଁ ଡାଣ୍ଡି ସଟ ନାଇଁ କି ବାହୁବଲି ଆଇଲା ବାହୁବଲି ଗଲି ମୁଁ ଥିଲି ତ